ରାତି ଖାଇବା ପାଇଁ ଷ୍ଟାର୍ଟ କରିଦେଇଥିଲି ରୋଷେଇ। ଆଉ ମୋ ଗେଲା ତ ମାମା ପିଛା ଛାଡ଼ିବାର ହିଁ ନାହିଁ। ଯୋଉଠି ଯାହା ବି କରିବି ସେ ସେଇଠି ହିଁ ରହିବ। ଦେଖୁନାହାନ୍ତି ମସଲା ଡିବାଟା କେମିତି ସବୁ କରିକି ପକେଇଛି। ଦୁଷ୍ଟାମି କରୁ ପଛେ କିନ୍ତୁ ମୋ ପାଖେ ପାଖେ ଥାଉ। ସେ ଟିକେ କୁଆଡ଼େ ବି ପଳେଇଲେ ମୋତେ ଜମା ବି ଭଲ ଲାଗେନି, କିଛି କାମ କରିବାକୁ ଇଚ୍ଛା ହୁଏନି। ଆଜି ଥିଲା ଅଘିରା ପୂର୍ଣ୍ଣିମା, ତ ସେଥିପାଇଁ ଗେହ୍ଲାର ବାବା ନେଇଯାଇଥିଲେ ଛଣ ଆଉ ତା ସହିତ ପନିପରିବା। କୁହନ୍ତି କି ସେଥିରେ ଯାଇଥିବା ପନିପରିବା ଗୁଡ଼ିକୁ ଖାଇଲେ ବଡ଼ ବଡ଼ ରୋଗରୁ ମୁକ୍ତି ମିଳିଥାଏ। ଏଥିରୁ ବାହାରିଥିବା ପାଉଁଶ ଗୁଡ଼ିକ ଯଦି ଆମେ ଫସଲରେ ଦେବା ତ ଫସଲ ଗୁଡ଼ିକ ସବୁ ବହୁତ ଭଲ ଭାବରେ ଫଳିଥାଏ, ପୋକ ବି ଲାଗନ୍ତିନି। ପନିପରିବା ସବୁ ନେଇଥିଲେ ଗେହ୍ଲାର ବାବା, ସେଗୁଡ଼ିକୁ ସବୁ ନେଇ ଆସିଥିଲେ, ମୋତେ ଧରେଇ ଦେଇଥିଲେ। ଏଗୁଡ଼ିକୁ ସବୁ ରଖିଦେଇଥିଲି, ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ପୁଅର ଖାଇବା ଟାଇମ୍ ହେଇଯିବାରୁ ପୁଅକୁ ଖୋଇବାକୁ ଚାଲି ଯାଇଥିଲି। ପୁଅ ତ ଖାଇବାକୁ ଦେଖି ହିଁ ଦୌଡ଼ିକି ପଳେଇ ଯାଇଥିଲା। ଆଉ କଷ୍ଟମଷ୍ଟେ ତାକୁ ଖୋଇଦେଇ ଆମେ ଖାଇବାକୁ ବସି ଯାଇଥିଲୁ। ମାମା ଖାଇବା ମାନେ ଗେହ୍ଲା ଟିକେ ନ ଲାଗିନି କ'ଣ ମାମାର ଖାଇବାଟା ହଜମ ହବ? ଗେହ୍ଲା ଏମିତି ମଦିଅରେ ଲାଗୁଥିଲା ଆଉ ମୋର ବି ଖାଇବା ମଜାରେ ମଜାରେ ଚାଲିଥିଲା। ଲାଗୁ ଲାଗୁ ସେ ଯାଇ ଗୋଟେ ସାଇଡ଼ରେ ଖେଳିଲା ଆଉ ମୁଁ ସଙ୍ଗେ ସଙ୍ଗେ ଖାଇ ଦେଇଥିଲି। ଆଉ ତାକୁ ଖୁଆଇ ସାରିଲା ପରେ ତାକୁ ନିଦ ଆସିଯାଇଥିଲା ଆଉ ମୁଁ ନେଇକି ତାକୁ ଶୁଆଇ ଦେଇଥିଲି। ଆଉ ତାକୁ ଶୁଆଉ ଶୁଆଉ ମୁଁ ବି ତା ପାଖରେ ଟିକେ ଶୋଇ ପଡ଼ିଥିଲି। ଦେହଟା ଯେହେତୁ ମୋର ଟିକେ ଅସୁସ୍ଥ ଅଛି ତ ମେଡ଼ିସିନ ମୁଁ ଖାଇ ଦେଇଥିଲି। ମେଡ଼ିସିନ ଖାଇ ଚାଲି ଯାଇଥିଲି ଶୋଇବାକୁ। ଯଦି ଭଲ ଲାଗିଥାଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।